ନିଜର ପଥ ଅନୁସରଣ କର। ତୁମ ନିଜ ଶୀର୍ଷ ଦେଶରେ ତୁମେ ପହଞ୍ଚିବା ଉଚିତ। ଶ୍ରୀ ଅରବିନ୍ଦ ଏହା ହିଁ କହିଛନ୍ତି। ବର୍ତ୍ତମାନ ପ୍ରଶ୍ନ ହେଲା, ଏହି ଶୀର୍ଷ ଦେଶଟି ସମସ୍ତଙ୍କ ପାଇଁ ସମାନ ନା ପ୍ରତ୍ୟେକଙ୍କ ପାଇଁ ସ୍ୱତନ୍ତ୍ର ଶୀର୍ଷ ଦେଶ ରହିଛି? ସର୍ବଶେଷ ବିଶ୍ଳେଷଣରେ ଯଦି କଥାଟି ବୁଝିବ, ତାହେଲେ ଜାଣିବ ଯେ ସେଇ ଶୀର୍ଷ ସ୍ଥାନଟି ସମସ୍ତଙ୍କ ପାଇଁ ଏକା। ତାହା ହେଲା ସବୁକିଛି ପଛରେ ରହିଛି ଦିବ୍ୟ ଏକତ୍ଵ। କିନ୍ତୁ ପ୍ରତ୍ୟେକ ଲୋକ ତା ନିଜ ଶୀର୍ଷରେ ପହଞ୍ଚିବା ଉଚିତ ବୋଲି ଯାହା କୁହାଯାଇଛି, ତାର ଅର୍ଥ ହେଲା ପ୍ରତ୍ୟେକ ଲୋକ ତା ନିଜସ୍ୱ ପ୍ରକୃତି ଭିତର ଦେଇ ଯିବ ଏବଂ ତା ନିଜ ମାର୍ଗରେ ସେଇ ଦିବ୍ୟ ଏକତ୍ଵକୁ ପ୍ରକାଶ କରିବ। ସେହିଦିନ ଆମେ ଏହି କଥାଟି କହୁଥିଲେ, ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରଙ୍କ ସଙ୍ଗେ ଏକ ସ୍ୱତନ୍ତ୍ର ଧାରାରେ ସମ୍ପର୍କିତ ହୁଏ ଏବଂ ଏକ ସ୍ୱତନ୍ତ୍ର ଧାରାରେ ଈଶ୍ୱରଙ୍କୁ ପ୍ରକାଶ କରେ। ତୁମେ ଅନ୍ୟର ପନ୍ଥା ଗ୍ରହଣ କରିବା ଆବଶ୍ୟକ ନାହିଁ। ତୁମେ ତୁମ ବାଟକୁ ଅନୁସରଣ କରି ଚାଲ ଏବଂ ତୁମ ବାଟରେ ଗଲେ ହିଁ ତୁମେ ସେଇ ଶୀର୍ଷରେ ପହଞ୍ଚି ପାରିବ। ଏଇ ଶୀର୍ଷ ସ୍ଥାନଟି ଏକ, କିନ୍ତୁ ତୁମ ବାଟରେ ତୁମେ ଯାଇ ସେଠି ପହଞ୍ଚୁଛ। ଲକ୍ଷ୍ୟଟି ରହିଛି ଏହି ଶୀର୍ଷକୁ ଅତିକ୍ରମ କରି ତାର ଆହୁରି ଉର୍ଦ୍ଧ୍ୱରେ। ସେଇ ଲକ୍ଷ୍ୟଟି ଏକ ଏବଂ ସବୁ ଶୀର୍ଷର ଅତୀତ ଓ ଉର୍ଦ୍ଧ୍ୱରେ। କିନ୍ତୁ ପ୍ରତ୍ୟେକଙ୍କୁ ତାଙ୍କ ନିଜ ରାସ୍ତାରେ ଯାଇ ସେଠାରେ ପହଞ୍ଚିବାକୁ ହେବ। ପ୍ରତ୍ୟେକଙ୍କୁ ତାଙ୍କ ନିଜର ପାହାଡ଼ ଚଢ଼ିବାକୁ ହେବ, ଅନ୍ୟର ପାହାଡ଼ ନୁହେଁ। Thank you।